ଜୀବନରେ କେବେ ହାର ନ ମାନିବା ଏବଂ ଜଣେ ଅପରାଜେୟ ବ୍ୟକ୍ତିତ୍ୱ ହେବା ପାଇଁ ଏହି 10ଟି ମୁଖ୍ୟ କାମ ଆପଣଙ୍କୁ ସବୁବେଳେ ସଫଳତାର ଶୀର୍ଷରେ ରଖିବ। 1. ସ୍ପଷ୍ଟ ଲକ୍ଷ୍ୟ ଓ ରଣନୀତି କ୍ଲିୟର ଗୋଲ୍ ଷ୍ଟ୍ରାଟେଜି। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ସେଥିପାଇଁ ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରନ୍ତୁ। ଯାହାର ପାଖରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ ତାକୁ କୌଣସି ବିଭ୍ରାନ୍ତି ବାଟବଣା କରିପାରେ ନାହିଁ। 2. ଶୃଙ୍ଖଳା ଓ ନିୟମିତତା ଡିସିପ୍ଲିନ୍। ସଫଳତା ଗୋଟିଏ ଦିନରେ ମିଳେ ନାହିଁ। ପ୍ରତିଦିନ ନିଜ କାମକୁ ନିୟମିତ ଭାବେ କରିବା କନସିଷ୍ଟେନ୍ସି ଏବଂ ଶୃଙ୍ଖଳିତ ଜୀବନ ବଞ୍ଚିବା ଆପଣଙ୍କୁ ଅନ୍ୟମାନଙ୍କଠାରୁ ବହୁତ ଆଗକୁ ନେଇଯିବ। 3. ସମୟର ସଠିକ୍ ପରିଚାଳନା ଟାଇମ୍ ମ୍ୟାନେଜମେଣ୍ଟ। ସମୟ ହିଁ ସବୁଠାରୁ ବଡ଼ ସମ୍ପତ୍ତି। ଅଦରକାରୀ କଥା, ସୋସିଆଲ ମିଡ଼ିଆ କିମ୍ବା ଆଳସ୍ୟରେ ସମୟ ନଷ୍ଟ ନ କରି ନିଜର ପ୍ରତିଟି ମୁହୂର୍ତ୍ତକୁ କିଛି ଗଠନମୂଳକ କାମରେ ଲଗାନ୍ତୁ। 4. ବିଫଳତାକୁ ଶିକ୍ଷା ଭାବେ ଗ୍ରହଣ କରିବା। ହାରିଯିବା ପରାଜୟ ନୁହେଁ, ବରଂ ହାରିଯିବା ପରେ ଚେଷ୍ଟା ଛାଡ଼ିଦେବା ହେଉଛି ଅସଲ ପରାଜୟ। ପ୍ରତ୍ୟେକ ବିଫଳତାରୁ କାରଣ ଖୋଜନ୍ତୁ ଏବଂ ନୂଆ ଅନୁଭୂତି ସହ ଆଗକୁ ବଢ଼ନ୍ତୁ। 5. ଆତ୍ମବିଶ୍ୱାସ ଓ ମନୋବଳ ସେଲ୍ଫ କନଫିଡେନ୍ସ। ଜୀବନରେ ଝଡ଼ ଆସିବା ସ୍ୱାଭାବିକ, କିନ୍ତୁ ନିଜ ଉପରେ ଥିବା ବିଶ୍ୱାସକୁ କେବେ ଡୋହଲିବାକୁ ଦିଅନ୍ତୁ ନାହିଁ। ଯିଏ ନିଜକୁ ଜିତିସାରିଛି ତାକୁ ଦୁନିଆର କେହି ହରାଇ ପାରିବେ ନାହିଁ। 6. ସର୍ବଦା ନୂଆ ଶିଖିବାର ଇଚ୍ଛା କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ। ନିଜ କ୍ଷେତ୍ରରେ ସର୍ବଦା ଅପଡେଟ୍ ରୁହନ୍ତୁ। ଜ୍ଞାନୀ ବ୍ୟକ୍ତି କେବେ ହାରେ ନାହିଁ। ଯେତେ ଅଧିକ ଶିଖିବେ ଆପଣଙ୍କର ଆତ୍ମବିଶ୍ୱାସ ସେତେ ବଢ଼ିବ। 7. ସକାରାତ୍ମକ ବ୍ୟକ୍ତିଙ୍କ ସହ ସଙ୍ଗତ। ଆପଣ କେଉଁମାନଙ୍କ ସହ ରହୁଛନ୍ତି ତାହା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ସବୁବେଳେ ଉତ୍ସାହିତ, ସଫଳ ଏବଂ ସକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକଙ୍କ ସହ ବନ୍ଧୁତା ରଖନ୍ତୁ। 8. କ୍ରୋଧ ଓ ଅହଙ୍କାର ତ୍ୟାଗ। ରାଗ ମଣିଷର ବିବେକ ନଷ୍ଟ କରେ ଏବଂ ଅହଙ୍କାର ପତନର କାରଣ ହୁଏ। ସବୁବେଳେ ନମ୍ର ରୁହନ୍ତୁ। ନମ୍ରତା ଆପଣଙ୍କୁ ସବୁ ପରିସ୍ଥିତିରେ ଲୋକଙ୍କ ସହଯୋଗ ମିଳିବାରେ ସାହାଯ୍ୟ କରିବ। 9. ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ। ଏକ ସୁସ୍ଥ ଶରୀର ଓ ଶାନ୍ତ ମନ ହିଁ କଠିନ ପରିଶ୍ରମ କରିବାକୁ ଶକ୍ତି ଦିଏ। ପ୍ରତିଦିନ ଯୋଗ, ପ୍ରାଣାୟାମ ଏବଂ ପୁଷ୍ଟିକର ଖାଦ୍ୟ ଖାଇବାକୁ ଅଭ୍ୟାସ କରନ୍ତୁ। 10. ଧୈର୍ଯ୍ୟ ଏବଂ ସନ୍ତୋଷ ପେସେନ୍ସ। ବଡ଼ ଫଳ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼େ। ଧୈର୍ଯ୍ୟ ଧରନ୍ତୁ ଏବଂ ପରିଶ୍ରମ ଉପରେ ଭରସା ରଖନ୍ତୁ। ଫଳର ଆଶା ନ କରି କର୍ମ କରିଚାଲନ୍ତୁ। ଦିନେ ନା ଦିନେ ସଫଳତା ଆପଣଙ୍କ ପାଦ ଚୁମିବ। ସାର କଥା, ଯିଏ ନିଜର କର୍ମରେ ସଚ୍ଚୋଟ ଏବଂ ମନରେ ଦୃଢ଼, ସେ ଜୀବନର ଖେଳରେ କେବେ ବି ହାରେ ନାହିଁ। ଆପଣ କୌଣସି ବିଶେଷ କ୍ଷେତ୍ରରେ, ଯେମିତିକି ଚାକିରି